ଶିକ୍ଷକ ଆଶାମାନଙ୍କର ଆନ୍ଦୋଳନ ଆଜି ସପ୍ତମ ଦିନରେ ପହଞ୍ଚିଗଲା। ତଥାପି ସରକାରଙ୍କ ସହାନୁଭୂତି ବଦଳରେ ମିଳୁଛି ଧମକ। ଶିକ୍ଷକ ହେବା ପାଇଁକି ତୁମେ ଯୋଗ୍ୟ ନୁହେଁ, ସେଥିପାଇଁ ଆନ୍ଦୋଳନ କରିବା ପାଇଁ ଆସିଛ। ଯେଉଁଠି ଅଧିକାର ମିଳେନି, ସେଠି ଆନ୍ଦୋଳନ କରିବାକୁ ପଡ଼େ। ଯଦି ଅଧିକାରଟା ମିଳିଯାଇଥାନ୍ତା ନା, ତାହେଲେ କେବେ ଯାଇକି ଶିକ୍ଷକ ଆଶାମାନେ ଆନ୍ଦୋଳନ କରିନଥାନ୍ତେ। କାହାକୁ ଆନ୍ଦୋଳନ କରିବା ପାଇଁ ନା ଭଲ ଲାଗେନି। 5-6 ଦିନ ହେଇଗଲା ଆନ୍ଦୋଳନ। ଯେଉଁ ଅଖିଆ ଅପିଆ ଅନିଦ୍ରାରେ କରୁଛନ୍ତି, ସେମାନଙ୍କୁ କ'ଣ ଖୁସି ଲାଗୁଛି? ସେମାନେ ଯାଇକି ଆନ୍ଦୋଳନ କରୁଛନ୍ତି, ଶିକ୍ଷକ ହେବା ପାଇଁ ଯୋଗ୍ୟ ନୁହେଁ। ତାହେଲେ ଅଯୋଗ୍ୟ ଲୋକମାନେ ସେଠି ଯାଇ ବସିକି ଆନ୍ଦୋଳନ କରୁଛନ୍ତି। ଆମେ ଯଦି ଶିକ୍ଷକ ହେବା ପାଇଁ ଯୋଗ୍ୟ ନୁହେଁ, ତାହେଲେ ଆପଣ ସରକାର ହେବା ପାଇଁ ଯୋଗ୍ୟ ନୁହେଁ। କାହିଁକି ନା ଆପଣ ମେଡ଼ିକାଲରେ, କାଲି ଦେଖିଲି, ଯାଇଥିଲି ମେଡ଼ିକାଲ, ସେଠି ଗୋଟେ ଝୁଲା ବ୍ୟାଗ୍ରେ ପ୍ରିଣ୍ଟ ହେଇଛି, ରଙ୍ଗୀନ ପ୍ରିଣ୍ଟ ହେଇଛି, ମାନେ ବିଜେପି ସରକାରର ବଢ଼ିଆ ସୁନ୍ଦର ଚିତ୍ର କରାହେଇଛି, ଫଟୋ ଲାଗିଛି ସବୁ। ସେବେଳକୁ ପଇସା ଖର୍ଚ୍ଚ ହେଉଛି ସେଠି, ଯେଉଁଟାକି ଆବଶ୍ୟକ ନୁହେଁ। ଖାଲି ଜରିରେ ତ ଦେଇ ହେଇଥାନ୍ତା ନା, ସେଇ ବ୍ୟାଗ୍ରେ ପ୍ରିଣ୍ଟ କରିକି ଦେବା କ'ଣ ଆବଶ୍ୟକ? ସେବେଳକୁ ଠିକ୍, କିନ୍ତୁ ଯଦି ଆନ୍ଦୋଳନ କଲେ ଯାଇକି ଶିକ୍ଷକ ଆଶାୟୀମାନେ, ସେମାନେ ହେଇଗଲେ ଅଯୋଗ୍ୟ। ଏ କେଉଁ ପ୍ରକାର ସରକାର? ମୁଁ ବୁଝିପାରୁନି, ଏ କେଉଁ ପ୍ରକାର ସରକାର? ଆପଣମାନେ କୁହନ୍ତୁ, ଏ ସରକାରର ଉଦ୍ଦେଶ୍ୟ କ'ଣ? ଶିକ୍ଷକ ପୋଷ୍ଟିଂ ବାହାର କରିବନି, ପିଲାମାନଙ୍କୁ ମୂର୍ଖ କରିବ, ଶିକ୍ଷା ବ୍ୟବସ୍ଥାକୁ ପୁରା ଛିନଭିନ କରିଦେବ। ଇଂରେଜ ଶାସନ ଠାରୁ ତ ଇଏ ଆହୁରି ଦୟନୀୟ, ମାନେ ନିନ୍ଦନୀୟ ହେଇଗଲା କହିବାକୁ ଗଲେ। ଯଦି ମୋ କଥାଟି ଠିକ୍ ଲାଗୁଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ସରକାର ଯାହା କରୁଛି, ଠିକ୍ କରୁଛି ନା ଭୁଲ କରୁଛି?